ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଠାରୁ 10 କିଲୋମିଟର ଦୂରତାରେ ରହିଛି କେନ୍ଦୁପଟା। ଏହି କେନ୍ଦୁପଟି ଗାଁରେ ରୁହନ୍ତି ଗରିବ କିନ୍ତୁ ସମ୍ପ ପରିବାର। କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଘର କହିଲେ ଏଇ ଚାଟି ମାଟିର ଘର। କେତୁଚଣ୍ଡ ଜଣେ ଗରିବ ଏବଂ ଗୃହହୀନ ବ୍ୟକ୍ତି ହୋଇଥିବା ବେଳେ ସେ ପ୍ରତିଦିନ କୁଲି ମଜୁରୀ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ତାଙ୍କ ପତ୍ନୀ ହୀରା ଦେଇ ଷଣ୍ଢ ଦୀର୍ଘ 2 ବର୍ଷ ହେଲା ଦୂରା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କ ହାତ ଗୋଡ଼ ସବୁ ବଙ୍କା ହୋଇଯାଇଛି। ଏବେ ହୀରା ଦେଇ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ତେବେ କେତୁ ତାଙ୍କ ନିଜ ରୋଗିଣା ପତ୍ନୀଙ୍କ ଚିକିତ୍ସା କରିବା ସହ ଲାଳନ ପାଳନ ଦାୟିତ୍ୱର ବୋଝ ଏବେ ତାଙ୍କୁ ଦ୍ୱିଗୁଣିତ କରିଛି। ତା ସହ ଦୁହେଁ ଏବେ ପରିଣତି ବୟସରେ ଥିବାରୁ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି। ଆଉ ଏପରି ପରିସ୍ଥିତିରେ ସରକାରୀ ସହାୟତା ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା କୋହବରା କଣ୍ଠରେ କହିଛନ୍ତି ପତି ପତ୍ନୀ ଦୁହେଁ। ଅସୁବିଧା ଆଜ୍ଞା, ଯେତେବେଳେ ବାତ ଜ୍ୱର ହେଇଗଲା, ଜ୍ୱରରୁ ଚିକିତ୍ସା କଲି, ଚିକିତ୍ସାରୁ ଆଜ୍ଞା ଯାହା ଥିଲା ଗରିବ ଲୋକ ସରିଗଲା। ଇଚ୍ଛନ ବହୁତ ଅସୁବିଧା, ସରକାର ଚଉଲ 5 କିଲୋ ଗୋଟେ ଆର ଭତ୍ତା 500 ଦଉଛେ ବୋଲି ସେନେ ମେସି ଭେରି କରି ଚଲୁଛେ। ଆର୍ କୌଣସି ଉପାୟ ମୋର ନାହିଁ, ଘର କୁରିଆ ବି ମୋର ନାହିଁ ନା, ଘର କୁରିଆ ବି କୁରିଆ ଗୋଟେ ତି ଅବସ୍ଥାରେ ରହିଛେ। ବର୍ଷା ହେଇଗଲେ ଆଜ୍ଞା ପାଣି ଗଲୁଛେ, ଅନେକ ପ୍ରକାର ଦୁଃଖୀରୁ ଆର୍ ଦୁଃଖୀ ମୁଁ ହେଇଗନି ଆଜ୍ଞା। ଏବେ ସରକାର ଯଦି କିଛି ଗୋଟେ ମୋତେ ଘର ଘରି ଗୋଟେ ଯୋଗାଇ ଦେତେ କି ଚିକିତ୍ସା ଗୋଟେ ଏଠାନେ କରତେ, ହେଲେ ମୋର ଚିକିତ୍ସା କରବାର ସାହସ ଶକ୍ତି ନାହିଁ। ସେ ଚଉଲ 5 କିଲୋ ଭତ୍ତା 500 ପଉଛେ ବୋଲି କିଣିବିକି କରି ଚଲୁଛେ। ମୁଇଁ କେମିତି ଆର ଆଜ୍ଞା ଲେବର କାମ କରି ଯାଇନି ପାରବାର ନା, ତାର ଅପେକ୍ଷା ନେ ରହେନି, ତାକେ ଝାଡ଼ା ନଉଛେ, କାଠି କରଉଛେ, ତାକେ ପାଣି ଆଣିକରି ଗୋଧଉଛେ ବୋଲିକରି ସେ ଏତେ ଦିନ ଆଜ୍ଞା ରହିଛେ ଅବସ୍ଥା। ସେ ବହୁତ ଜଟିଲ ପରିସ୍ଥିତିରେ ଅଛନ୍ ବର୍ତ୍ତମାନ, ସେ ରୋଗାକ୍ରାନ୍ତ ଅବସ୍ଥାରେ ଦେଖୁଛନ୍, କିନ୍ତୁ ତାଙ୍କର ହାତ ଗୋଡ଼ ନେଇ ଚଲବାର ନା, ଅଚଲ ଅବସ୍ଥା ବିଲକୁଲ ଅଚଲେ, ତାଙ୍କର ଗୋଡ଼ ହାତର ଅବସ୍ଥା ବି ବ୍ୟାଣ୍ଡ ହେଇକି ରହିଛେ। ସେ ଆଗରୁ ଜ୍ୱର ଅବସ୍ଥାରେ ତାଙ୍କର ଇଏ ରୋଗଟା ଆମର ଆରମ୍ଭ ହେଲା, ତାପରେ ବାତ ବୋଲିକରି ଅନେକ ଜାଗା ଟ୍ରିଟମେଣ୍ଟ କରିବାକୁ ନେଲେ, କିନ୍ତୁ ଯାହା ବି ଥିଲା ଗରିବ ଲୋକ ଆଜ୍ଞା, ଯେନ୍ଟା ତାଙ୍କର ସକ୍ଷମ ଅନୁସାରେ ଯାହା ଘରର ଖୋରିକିନା ବର୍ତ୍ତମାନ ବାସନକେ ବିକି କରି ଯାହା ଟ୍ରିଟମେଣ୍ଟ କରିବା କଥା କଲେ, ସେ ତ ଗରିବ ଲୋକ ଆରିଛନ୍। ଅବସ୍ଥା ତାଙ୍କର ବିଲକୁଲ ଅଚଲ ଅବସ୍ଥା, ତାଙ୍କର ଲାଗି ତାଙ୍କର ସ୍ୱାମୀ ବି ବାନ୍ଧି ହେଇକରି ଯେନ୍ତା ରହିଯାଇଛନ୍, ଯେନ୍ତା ତାଙ୍କେ ଝାଡ଼ା ନେଲେ ଯେ ଯୋଉଛନ୍, ଖୁଆଲେ ଯେ ଖୋଉଛନ୍, ଏ ଅବସ୍ଥାରେ ସେ ଅଛନ୍ ବର୍ତ୍ତମାନ। ଆର୍ ସେ ବହୁତ ଗରିବ ଲୋକ, ଆରୁ ଟ୍ରିଟମେଣ୍ଟ କରିବା ଲାଗି ତାଙ୍କର ପାଖରେ ସକ୍ଷମ ଏକା ବିଲକୁଲ ଏବେ ନାଇଁ ନା। ଆର୍ ତାଙ୍କର ଘର ଦ୍ୱାରା ବି ବହୁତ ଅବସ୍ଥାରେ ଅଛନ୍, ଦେଖୁଛନ୍ କି ନାଇଁ, କୁରିଆ ତ ଆପଣମାନେ ନିଜେ ଦେଖୁଛନ୍, ଏନ୍ତା ଅବସ୍ଥାରେ ସେ ରହିଛନ୍। ସେଥିଲାଗି ସରକାର ତରଫରୁ ମୁଁ ସରକାରକେ ଦାବି କରୁଛେଁ, ଯଦି ସରକାର ତାଙ୍କେ ଗୋଟେ ଘର ଯୋଗାଇ ଦେତେ ବେଲେ ବଢ଼ିଆ ହେତା, ତାଙ୍କେ ଚିକିତ୍ସା ସୁବିଧା ଯଦି ପାଖେ ପହଞ୍ଚେଇ ଦେଇପାରତେ, ଆର୍ ପାଖେ ଯଦି ତାଙ୍କେ ଚିକିତ୍ସା ସୁବିଧା ଯଦି କରେଇ ଦେଇପାରତେ, ହେଲେ ବହୁତ ବଢ଼ିଆ ହେତା ବୋଲି ମୁଁ ସରକାର ପାଖେ ଦାବି କରୁଛେ। ତେବେ ଏନେଇ ସମସ୍ୟା ବିଷୟରେ ଅବଗତ ହେବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ପାଖରେ। ତାଙ୍କଠାରୁ ସବୁ ଶୁଣିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ସେ ତୁରନ୍ତ ହୀରା ଦେଇଙ୍କୁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ସହ ଭିନ୍ନକ୍ଷମ ସାର୍ଟିଫିକେଟ୍ ଏବଂ ଭିନ୍ନକ୍ଷମ ଭତ୍ତା ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ହୀରା ଦେଇଙ୍କୁ ଏକ ବିଜୁ ପକ୍କାଘର ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ହୀରା ଦେଇଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ତ ତାର ଆଗ ଆମେ ପ୍ରଥମରେ ତାର ସାର୍ଟିଫିକେଟ୍ଟା ବନେଇ ଦେଉଛୁ, ତାପରେ ତାକେ ଆମେ ଆମର ଭତ୍ତା ଦେବାର ବ୍ୟବସ୍ଥା ନିହାତି ଭାବେ କର୍ମୁ, ତାପରେ ଘର ଦେବାକେ ବି ଚେଷ୍ଟା କର୍ମୁ ବିଡ଼ିଓଙ୍କ ମାଧ୍ୟମରେ। ଆମେ ଏହି ପ୍ରକାର ଯାହା ସାହାଯ୍ୟ ହେବ ତାକେ ଆମେ ନିହାତି ଭାବେ କରୁ। ସେ ଯେନ୍ ଆସିଥିଲେ ହୀରା ଷଣ୍ଢ କି କାଣା, ତାଙ୍କୁ ବି ଆମେ ହ୍ୱିଲ୍ ଚେୟାର ଦେଲୁ, ତାଙ୍କର ବି ସାର୍ଟିଫିକେଟ୍ ଆମେ ବନେଇକିରି ଆସନ୍ତା 15 ତାରିଖରେ ଯେନ୍ତା ସେ ଭତ୍ତା ପାଇପାରିବେ ସେଥିର ବ୍ୟବସ୍ଥା ନିହାତି ଭାବେ କରୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ରକ୍ଷା କରୁଛି, କେବେ ଏହି ଗରିବ ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ହସ ଫୁଟିପାରୁଛି। ନୂଆପଡ଼ା ଜିଲ୍ଲା ବୋର୍ଡେନ୍ ବ୍ଲକରୁ ମେଘନାଥ ନାୟକଙ୍କ ରିପୋର୍ଟ, ହେଡ଼ଲାଇନ୍ ଓଡ଼ିଶା।